ଗୋଟେ ଝିଅ ଯେଡ଼େ କୋଟିପତି ଘରେ ବାହା ହେଇଥାଉ, ଯେତେ ଦାମୀ ଦାମୀ ଲୁଗାପଟା ପିନ୍ଧୁ, କିନ୍ତୁ ତା ବାପ ଘର ଦେଇଥିବା ସୂତା ଶାଢ଼ୀଟି ତା ପାଇଁ ବହୁତ ମୂଲ୍ୟବାନ ହେଇଥାଏ। ଆଉ ବର୍ଷରେ ଥରେ ଯେତେବେଳେ ସେ ବାପ ଘରକୁ ଯାଏ ନା, ଫେରିଲା ବେଳକୁ ତାର ଭାଇ, ତା ଭାଉଜ କି ତା ବାପା ମା ଯିଏ ବି ତାକୁ ଗୋଟେ ଖଣ୍ଡେ ଶାଢ଼ୀ ଦେଇଥାନ୍ତି ନା, ସେ ଖୁସିରେ ଆସିକି ନେଇକି ତ ଆସିଥାଏ, ଆଉ ଖୁସିରେ ସେ ସାହି ପଡ଼ିଶା ସମସ୍ତଙ୍କୁ କୁହେ, ମୋ ଭାଇ ଦେଇଛି ଶାଢ଼ୀଟା, ମୁଁ ମନା କରୁଥିଲି କିନ୍ତୁ ମୋ ଭାଉଜ ମୋତେ ବାଧ୍ୟ କରିକି ଦେଇଛନ୍ତି ଏ ଶାଢ଼ୀ ଖଣ୍ଡକ। ସେ ସାହି ପଡ଼ିଶା ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖେଇ ହୁଏ। ଆଉ ଯଦି ସେଇ ଶାଢ଼ୀ ଖଣ୍ଡିକ ସେ ଯଦି ନ ଆଣିବି ଥାଏ ନା, ଶାଶୁଘର ଲୋକ କ'ଣ କୁହନ୍ତି ଜାଣିଛନ୍ତି? କୁହନ୍ତି, ବାପ ଘରକୁ ଯାଇଥିଲା ଯେ କାନି ଉଡ଼େଇକି ଆସିଲା, କେହି କନା ଖଣ୍ଡେ ବି ତାକୁ ଦେଲେନି। ସେଇଥିପାଇଁ ଝିଅଟି ଯେତେବେଳେ ବାପ ଘରକୁ ଯାଏ ନା, ବାପ ଘରେ ଥାଉ ନଥାଉ ସେମାନେ ନିଶ୍ଚୟ ଝିଅକୁ ସେ 100 ଟଙ୍କାର ହଉ କି 200 ଟଙ୍କାର ହଉ ଲୁଗା ଖଣ୍ଡେ ଦେଇକି ଛାଡ଼ନ୍ତି, ଆମ ଝିଅ ତା ଶାଶୁଘରେ ପଦେ କଥା ଯେମିତି ନ ଶୁଣୁ। ଆଉ ଆମ ପାଇଁ ସୂତା ଶାଢ଼ୀ ଖଣ୍ଡିକ ଆମ ପାଇଁ ବହୁତ ମୂଲ୍ୟବାନ ହେଇଥାଏ। ଆମେ ତାକୁ ଯତ୍ନରେ ପିନ୍ଧୁ ଆଉ ଯତ୍ନରେ ରଖୁ ମଧ୍ୟ, କାହିଁକି ନା ସେ ଶାଢ଼ୀଟା ମୋ ଭାଇ ଦେଇଛି, ମୋ ବାପ ଘରୁ ମୁଁ ଆଣିଛି।